ରାଧେ ରାଧେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ମିନି ବ୍ଲଗ୍ଟି। ଆଜି ଥିଲା ଶୁକ୍ରବାର, ତା ସହ ଗଣେଶଙ୍କ ବିସର୍ଜନ। ଫୁଲ ମେଞ୍ଚାଏ ତୋଳି ଆଣିଲି, ସଜାଡ଼ି ତାକୁ ମୁଁ ଥୋଇଦେଲି। ଗାଧେଇ ପଡ଼ି ମୁଁ ବାହାରି ଗଲି, ଭୋଗ ଥାଳିକୁ ସଜାଡ଼ି ଦେଲି। ସଜାଡ଼ି ସାରି ମୁଁ ମନ୍ଦିର ଗଲି। ଆଜି ଥିଲା ଗଣେଶଙ୍କ ବିସର୍ଜନ। ଛୁଆ ସବୁ ଆସି କରିଥିଲେ ଭିଡ଼। ତାଙ୍କୁ ଏକାଠି କରି ଆମେ ଠାକୁର ନେଲୁ। ବାଟରେ ଶଙ୍ଖ ହୁଳହୁଳି ଦେଲୁ। ବାବା ଚାଲିଲେ ଆଗେ ଆଗେ, ଆମେ ସବୁ ପଛେ ପଛେ। ଦେଖନ୍ତୁ ଆମ କୁନି ବ୍ରାହ୍ମଣ, ଘଣ୍ଟି ବଜାଇ ଯାଉଛି ତାର। ଛୁଆ ସବୁ ଧାଡ଼ି ଧାଡ଼ି ହୋଇ ପୋଖରୀ କୂଳରେ ବସିଲେ ଯାଇ। ଡବୁ ଆମର ଠାକୁରଙ୍କୁ ନେଇ ପୋଖରୀ କୂଳରେ ଦେଲା ଥୋଇ। ଭଲରେ ଭଲରେ ପୂଜାବିଧି କଲୁ, ଭୋଗ ଦେଇ ଆମେ ବିସର୍ଜନ କଲୁ। ଏମିତି ଥିଲା ଗଜାନନଙ୍କ ବିସର୍ଜନ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ରହିଲି। ଜୟ ଜଗନ୍ନାଥ।